ହେଲେ ଗାଡ଼ି ମାଲିକ। ସୁକିନ୍ଦା କ୍ରୋମାଇଟ୍ ଖଣିରେ ଗାଡ଼ି ମାଲିକଙ୍କୁ ଲୋଡିଂ ମିଳୁନଥିବା ଅଭିଯୋଗ। ବିଧାୟକଙ୍କ ଚାପରେ ଖଣିରେ ଚାଲିଛି ଦାଦାଗିରି। ଖଣିଜ ପରିବହନରେ ହାଇକୋର୍ଟ ନିର୍ଦ୍ଦେଶ ଅବମାନନା। କାହା ନିର୍ଦ୍ଦେଶରେ ଚାଲିଛି ଖଣିଜ ପରିବହନ? ସୁକିନ୍ଦା କ୍ରୋମାଇଟ୍ ଖଣିରେ ବେଆଇନ ଖଣିଜ ପରିବହନକୁ ନେଇ ତାତିଲା ଟ୍ରକ୍ ମାଲିକ ସଂଘ। କଳିଙ୍ଗ ନଗରରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଦଶ ଚକିଆ, ବାର ଚକିଆ ଓ ଚଉଦ ଚକିଆ ଖଣିଜ ବୋଝେଇ ଟ୍ରକ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖଣିରେ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥା ଲାଗୁ ହୋଇଥିଲେ ବି ନିୟମ ଉଲ୍ଲଂଘନ ହେଉଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଖଣିଜ ପରିବହନରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ହୋଇଛି। ଖଣିରେ ଲୋଡିଂ ପାଇବାରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦାଦାଗିରି କରିଆସୁଥିବା ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛି। ମୁଖ୍ୟ ଖଳନାୟକ ହେଉଛନ୍ତି ଜିଲ୍ଲା ପ୍ରଶାସନ, ତାଙ୍କ ନିର୍ଦ୍ଦେଶରେ ସବୁ ଜିନିଷ ହେଉଛି। ବିଗତ ଦିନରେ ମାଇନ୍ସ କାଳିଆପାଣି ପୋଲିସର ଦାଦାଗିରି ଚାଲିଥିଲା। ମାଇନ୍ସ IIC ଥିଲେ କ'ଣ, ସୁଶାନ୍ତ କ'ଣ ଥିଲେ ତାଙ୍କ ନାଁ, ସୁଶାନ୍ତ ଦାସ, ଆମର ସେ କିଛି କନେଷ୍ଟେବଲ ଅଛନ୍ତି, ତାଙ୍କର ଯେଉଁ ସେକେଣ୍ଡ ଅଫିସର ଯେଉଁ ଅଛନ୍ତି, ଆମ ସାମ୍ନାରେ ସେମାନଙ୍କ ଗାଡ଼ି ଓଭରଟେକ୍ କରିକି ଆଗେ ପଶୁଥିଲେ ଗେଟ୍ରେ, ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଆଗେ ପଶୁଥିଲେ, ଗାଡ଼ି ନମ୍ବର ଓଭରଟେକ୍ କରିକି ଆମ ଗାଡ଼ିକୁ ବ୍ଲାକ୍ଲିଷ୍ଟ କରାଯାଉଥିଲା। ଆମ ଗାଡ଼ିର ଫ୍ରଣ୍ଟ ଗ୍ଲାସ୍, ୱିଣ୍ଡ ଗ୍ଲାସ୍ ଯେଉଁ ଭାଙ୍ଗି ଦିଆଯାଉଥିଲା, ମିରର୍କୁ ଭାଙ୍ଗି ଦିଆଯାଉଥିଲା। ବଡ଼ ଘଡ଼େଇ ସାନ ଘଡ଼େଇଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ କାଳିଆପାଣି ଖଣି ଅଞ୍ଚଳ ଚାଲୁଛି। ଆପଣ ଯାହାକୁ ପଚାରନ୍ତୁ, ତାଙ୍କ ପକେଟରେ କ'ଣ, ତା ସବୁ ତା ନିର୍ଦ୍ଦେଶରେ ଚାଲୁଛି। ସେଠି ତାଙ୍କ ବିନା କୌଣସି ପତ୍ର ହଲୁ ନାହିଁ। ମୁଁ ଯେଉଁଟା ଗୋଟିଏ କଥା କହିଲି ଯେ ତାଙ୍କ ବିନା ସେଠି ପତ୍ରଟେ ହଲୁ ନାହିଁ, ଖଣି ଅଞ୍ଚଳ କିଛି ବି ହେଇପାରିବ ନାହିଁ। ଆପଣ ଲେବର ୟୁନିଅନ୍ ହଉ କି ଟ୍ରକ୍ ମାଲିକ ସଂଘ ହଉ, ତାଙ୍କ ନିର୍ଦ୍ଦେଶରେ ଏଠି କିଛି ହେଉନାହିଁ। ଜିଲ୍ଲା ସ୍ତରରେ ଫେରକ୍ରମ ଅଛି, ସେଠି ଆମକୁ ସେ ଭାଗ ଦେଉନାହାନ୍ତି। ଚଣ୍ଡିଖୋଲରେ ଚିପ୍ସ ଅଛି, ଏଠି ଭାଗ ଦେଉନାହାନ୍ତି। ଏଠି ଯାଜପୁର ଟାଉନରେ ଏଠି ଅଛି, ଭାଗ ଦେଉନାହାନ୍ତି। ଆମେ କାହିଁ ଆମ ସୁକିନ୍ଦାରେ କେବଳ ଜିଲ୍ଲା ସ୍ତରୀୟକୁ ଭାଗ ଦେଉ? କେବଳ ରାଜନୀତି, କେବଳ ମାନେ ଜବରଦସ୍ତିଆ, ମାନେ ଆମକୁ କବ୍ଜା କରିକି ଭୋଟ ଦିଅ, ତମକୁ ଲୋଡ଼ ଦେବୁ। ପ୍ରଫୁଲ୍ଲ ବାବୁ କହୁଥିଲେ, ଏଠି ଡାନିଆ ବାବୁ କହୁଛନ୍ତି। ଟ୍ରକ୍ରେ ଖଣିଜ ବୋଝେଇ ବିବାଦର ସମାଧାନ ଲାଗି 2022 ମେ 4 ତାରିଖରେ ବିଧାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। କଳିଙ୍ଗ ନଗରର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଖଣି ଉପନିର୍ଦ୍ଦେଶକ, ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ଖଣି ମାଲିକଙ୍କ ପ୍ରତିନିଧି, ପରିବହନ ଠିକାଦାର ଏବଂ ଟ୍ରକ୍ ମାଲିକ ସଂଘ ବୈଠକରେ ସାମିଲ ହୋଇଥିଲେ। 2016-17 ଆର୍ଥିକ ବର୍ଷ ପରିବହନ ଦର ତୁଳନାରେ 20% ବୃଦ୍ଧି ଦାବି ହୋଇଥିଲେ ବି ଶେଷରେ 10% ବୃଦ୍ଧି ପାଇଁ ସର୍ବସମ୍ମତିରେ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ପ୍ରତି 6 ମାସରେ ଥରେ 5% ବୃଦ୍ଧି ପାଇବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ବିଧାୟକ କିଛି କରାଇଦେଲେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଟ୍ରକ୍ ମାଲିକ। ଏବେ ସୁକିନ୍ଦା କ୍ରୋମାଇଟ୍ ମାଇନ୍ସରେ ଟ୍ରକ୍ରେ ଖଣିଜ ବୋଝେଇ ବିବାଦକୁ ନେଇ ବିଧାୟକଙ୍କ ଅଡିଓ ରେକର୍ଡ ଭାଇରାଲ ହୋଇଛି, ଯେଉଁଥିରେ ସେ ମାଇନ୍ସରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ନିୟମରେ ଲୋଡିଂ ହେଉଥିବା ଦାବି କରୁଛନ୍ତି। ସେପଟେ ଖଣିରେ ଜବରଦସ୍ତ ଲୋଡିଂ ପାଇଁ ପୋଲିସକୁ ଦାୟୀ କରିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ। ଏଇଟା ହାଇକୋର୍ଟ ଅର୍ଡର, ଏଇଟା ବୁଝିବ ଡେପୁଟି ଡାଇରେକ୍ଟର, ମାଇନ୍ସ ବୁଝିବ, ତାଙ୍କର ଇଏ ବୁଝିବ, ଆମର କ'ଣ ଅଛି, ପୋଲିସ ବୁଝିବ, ପୋଲିସ କୁହା ହେଇଛି, ଆମର କିଛି ରୋଲ ନାହିଁ। ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଠିକ୍ ଚାଲିଛି, ଯଦି ପ୍ରୋବ୍ଲେମ ହଉଛି ମାନେ ହାଇକୋର୍ଟ ଯାଆନ୍ତୁ, ତାଙ୍କୁ କହିଦିଅ ଫାଷ୍ଟ କମ୍ ଫାଷ୍ଟ ଲୋଡ଼କୁ ଇମ୍ପ୍ଲିମେଣ୍ଟ କରାଯାଏ। ଆମେ ବି କହୁଛୁ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଇମ୍ପ୍ଲିମେଣ୍ଟ ହେଇଛି, ଆଉ ଏଥିରେ କ'ଣ କରେକ୍ସନ୍ ଚାହୁଁଛନ୍ତି ଆପଣ? ଏପର୍ଯ୍ୟନ୍ତ ଆମର କଲେକ୍ଟରଙ୍କର ଅର୍ଡର କପିଟା ବି ଆସିନି। କଲେକ୍ଟରଙ୍କର ଅର୍ଡର କପିଟା ଲିଖିତ ଭାବରେ ଆଇଲା ମାନେ ସେ କପିଟାକୁ ନେଇକି ହାଇକୋର୍ଟ ଯିବାକୁ ପଡିବ। ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ବି ସ୍ଥାନୀୟ ବିଧାୟକଙ୍କ ଚାପରେ ଖଣିରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ନିୟମର ଧଜିଆ ଉଡୁଛି। ଜିଲ୍ଲାରେ ଖଣି, ଖାଦାନ ଓ ପରିବହନ ଉପରେ ଘଡ଼େଇ ପରିବାରର ହସ୍ତକ୍ଷେପ ଓ ଏକଚାଟିଆ ଅଧିକାର ବିରୋଧରେ ତୀବ୍ର ହେଉଛି ସ୍ୱର। ଜୋର ଜାର ମୁଲକତାର ନ୍ୟାୟରେ ଖଣିଜ ଲୋଡିଂ ଚାଲିଥିବା ବେଳେ ରାଜ୍ୟ ଖଣି ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।